ଆଉ ଥରେ 2 ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ ପୁଣି ଥରେ ମା ସାନ୍ତାଣୀଙ୍କର ଯାତ୍ରା ଦେଖିବାକୁ। ଆଜି ଯେଉଁ ଭାବେ ଅନ୍ତିମ ଦିବସ ରହିଛି, ଅନ୍ତିମ ଦିବସରେ ମଧ୍ୟ ଅନେକ ନୀତିକାନ୍ତି ରହିଛି, ଯେଉଁଭଳି ଭାବେ ମୁଁ କହୁଥିଲି କି ସହସ୍ରାଧ୍ୟକ ବା କଞ୍ଚା ଘଟ ଯାହାକୁ କୁହାଯାଏ ସେ ଘଟ ନିମନ୍ତ୍ରଣ ସରିସାରିଛି। ଯେଉଁମାନେ ମାନସିକ ଧାରୀ ମାନେ ରହିଥିବେ, ଯେଉଁମାନେ ଘରେ ଘଟେ ବସାଇଥିବେ, ସେ ଘଟଧାରୀମାନେ ମଧ୍ୟ ବର୍ତ୍ତମାନ ସମୟରେ ରାତିରେ ହଜାର ହଜାର ମହିଳାମାନେ ଯେଉଁମାନେ ମାନସିକ ଥିବେ ସେମାନେ ମଧ୍ୟ ଘଟ ଧରି ମାଆଙ୍କ ସହିତ ଯିବେ। ଇଏ ପୁରା ଦୃଶ୍ୟ ଦେଖୁଛନ୍ତି, ଯେହେତୁ ଆଜି ଅନ୍ତିମ ଦିବସ ରହିଛି, ଅନେକ କଳାକୁଞ୍ଜମାନଙ୍କର ମଧ୍ୟ ରଥମାନଙ୍କର ମଧ୍ୟ ଆଜି ଶେଷ ଦିବସ। ତେଣୁ ଆଜି ସବୁଠି କି ଏନ୍ଜୟ କରିବା ପାଇଁ, ଦର୍ଶନ କରିବା ପାଇଁ ଆଜି ଭକ୍ତଙ୍କର ଭିଡ଼ ଜମିଛି। ରାତିରେ ପ୍ରତି ଆପଣ ଦେଖିବେ ପୁରା ରାତି ଅନିଦ୍ରା ରହିବେ ବ୍ରହ୍ମପୁରବାସୀ, ମାଆଙ୍କ ସହିତ ଯିବେ, ସତେ ସାହିରେ ଫୁଲ ବର୍ଷା ହେବ। ଇଏ ସବୁ ନୀତି ପରମ୍ପରା ଯେଉଁ ରହିଛି ମାଆଙ୍କର, ଇଏ ହେଉଛି ଅନ୍ୟୁନ୍ୟ ପରମ୍ପରା, କେବଳ ଆପଣ ବ୍ରହ୍ମପୁରରେ ଦେଖିବାକୁ ପାଇବେ। କୋଉଠୁ ଆସିଥିଲେ? ବ୍ରହ୍ମପୁରରୁ। ମା ଟିକେ ପଳେଇବା ଆଜି, ଦୁଃଖ ଟିକେ ଲାଗିବ। ମାଆଙ୍କର କଣ ମହିମା? ମାଆଙ୍କର ଶାଶୁର ସମସ୍ତଙ୍କ ପାଖରେ ଅଛି ମା, ମହିମା ନଥିଲେ ଆସିବେ କି କିଏ? ମହିମା ଥିବାର ଆସିବା କଥା, ଆସିବା ଥିଲେ ସବୁଦିନେ ଶାଶୁରୁ ଯିବ ମାଆରୁ, ଆମେ ଯେମିତି ଆଗ୍ରହ ହଉଛୁ ଶାଶୁରୁ ଆଇଛେ ବୋଲି ଆମେ ହେଲେ ସିନ ଆଗ୍ରହ, ମାଆରୁ ଆଇଛେ ବୋଲି ମା ସମସ୍ତେ ଆଗ୍ରହରେ ମାଆରୁ ଦେଖିବାକୁ ଆସୁଛୁ। ଏଟା ମାଙ୍କର ମାଆର, ଶାଶୁରୁ ଗଲେ ଆଉ ଥରେ ଶାଶୁରୁ ଯିବ ଦେଖିବୁ। ତେଣୁ ଏଟା ମା ଘର, ସେଟା ଶାଶୁର। ଥରେ 2 ବର୍ଷ ପରେ ମା ପୁଣି ଥରେ ବାପ ଘରକୁ ଆସିବେ, ପୁଣି ଥରେ ଲୀଳା ଖେଳା କରିବେ। ମ୍ୟାଡାମ କୋଉଠୁ ଆସିଥିଲେ? ଆମେ ଗାନ୍ଧୀନଗରରୁ ଆସିଛୁ। ଗାନ୍ଧୀନଗରରୁ ଆସିଛନ୍ତି, ଆଜି ମା ପଳେଇବେ ପୁଣି ଥରେ ଶାଶୁ ଘରକୁ ଲୀଳା ଖେଳା ସାରିକିରି, କଣ କହିବେ? ମାନେ ମାସଟି ମାନେ ଏତେ ଖୁସିରେ ହେଇଥିଲା, ସେଇଟା ବି ଭୁଲିବାର ବଡ କଷ୍ଟ ବାଧିବ, ବହୁତ କଷ୍ଟ ବି ଲାଗିବ, ଏଇଟା ତ ନ୍ୟାଚୁରାଲ। କିନ୍ତୁ 2 ବର୍ଷ କୁଆଡେ କୁଆଡେ ପଳେଇବ ଜଣାପଡ଼ୁ ନା, ସେଇଟା ୱେଟିଂ କରୁଛୁ ଆଉ ଥରେ ଯେତେ ଜଲ୍ଦି ଆସିବ ଏ 2 ବର୍ଷ ଖୁସି ଲାଗିଲା। ଏ ବର୍ଷ ମଧ୍ୟ ବହୁତ ଏନ୍ଜୟ କରିଥିଲୁ, ଏତେ ଗହଳି କେବେ ବି ହେଇନଥିଲା, ଏ ବର୍ଷ ବହୁତ ମାନେ ବହୁତ ଗହଳି ହେଲା। ରାତି 2ଟା ପର୍ଯ୍ୟନ୍ତ ଆସିକି ଆମେ ଦର୍ଶନ କରିକି ଯାଉଥିଲୁ, ଆଜି ବି ଆମେ ଘଟ ବସେଇଥିଲୁ ବୋଲିକି ଦର୍ଶନ କରିବାକୁ ଆସିଛୁ। ଇଏ ପୁରା ଯୋଉମାନେ ଘଟ ବସିଛନ୍ତି ଘରେ, ସେମାନେ ଆଜି ଘଟ ଧରି ମାଙ୍କ ସହିତ ଯିବେ, ଇଏ ପରମ୍ପରା ରହିଛି। ତ ଅନ୍ୟମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କୋଉଠୁ ଆସିଥିଲେ? ଛତ୍ରପୁର ଆସିଛନ୍ତି। ମାଆଙ୍କୁ ଆଜି ଦେଖିବେ ଶେଷ ଦିନ, ମା ପଳେଇବେ, ଟିକେ ଦୁଃଖ ଲାଗୁଛି? ବେଶୀ ଦୁଃଖ ଲାଗୁଛି ଆଉ। ମା କଣ କହିବ, ମାଙ୍କ କଣ ମହିମା ଅଛି? ମାଙ୍କ କଣ ମହିମା ଅଛି କହ? ମାଙ୍କୁ ମୁଣ୍ଡିଆ ମାରୁଛୁ, କଣ ମହିମା ଅଛି ଆଉ? ଆଜି ମା ଶାଶୁ ଘରକୁ ପଳେଇବେ, କଣ ଆଜ୍ଞା ମହିମା ଜାଣିଛନ୍ତି ମା? ମୁଁ କଣ ଜାଣିଛି ଆଜ୍ଞା, କିଛି ବି ଜାଣିନି। ତାପରେ ଅନ୍ୟମାନଙ୍କର ମଧ୍ୟ ମହିଳାମାନେ ଅଛନ୍ତି, କଣ କହିବେ? ଆଜି ଯାତ୍ରା ସମାପନ ହଉଛି, ମା ପୁଣି ଥରେ ଶାଶୁ ଘରକୁ ପଳେଇବେ, ଟିକେ ମନରେ ଦୁଃଖ ଅଛି? ହଁ, ଦୁଃଖ ତ ହଉଛି ସେମିତି, ଆଉ କଣ କରିବା, ମାସକୁ 2 ବର୍ଷକୁ ଥରେ ଆସୁଛନ୍ତି ମା, 2 ବର୍ଷକୁ ସମୟ ଅତିବାହିତ ହେଇଯିବ, ପୁଣି ଥରେ ଯାତ୍ରା ହବ। ତାପରେ ଇଏ ପ୍ରତିକ୍ରିୟା ଶୁଣୁଥିଲେ ପୁରା ମହିଳାମାନେ, କହୁଥିଲେ କି ଇଏ 2 ବର୍ଷ କୁଆଡେ ସମୟ ଅତିବାହିତ ହେଇଥିବ ଜଣା ପଡ଼ିବନି, ପୁଣି ଥରେ ବ୍ରହ୍ମପୁରରେ ସେଇ ଖଟି ଜମିବ, ପୁଣି ଥରେ ସେଇ ମା ଆସିବେ ବାପ ଘରକୁ, ଆଉ ଥରେ ପୁଣି ଉତ୍ସବ ମୁକ୍ତ ହେଇପାରିବ ବେଶମ ସହର।